ଘର କେଉଁଠି ସେ ବି ଜାଣିନି। କେବଳ ଏତିକି ଜାଣିଛି, ସେ ଭରସାର କୋଳରେ ବସିଥିଲା। ଖନିମରା ପାଟିରେ କହୁଛି, ତା ସହ ଥିଲେ ମା ଏବଂ ଭାଇ। ଜେଜେମା, ବାପା ଏବଂ ଦିଦି ଘରେ ଅଛନ୍ତି। ହେଲେ ଜାଣିନି ଯେ ବସ୍ ଦୁର୍ଘଟଣା ତାଠୁ ଛଡ଼ାଇ ନେଇଛି ପଣତ କାନିର ଛାଇ। ସ୍ୱପ୍ନ ହୋଇଯାଇଛି ମାର କୋଳ, ଭାଇର ସ୍ନେହ। ଦୁର୍ଘଟଣାରେ ଛଅ ଜଣଙ୍କ ଜୀବନ ଯାଇଥିବା ବେଳେ ସେ ଭିତରେ ଦୁଇ ଜଣ ମୃତକ ଗୋଟିଏ ପରିବାରର। ଆଉ ଏ ବଲବଲ କରି ଚାହୁଁଥିବା ଆଖି ହଳକ ତାର ସାକ୍ଷୀ। ସେ ଦେଖିଛି ତା ଆଗରେ ଛଟପଟ ହୋଇ ଚାଲିଯାଇଥିବା ଦୁଇ ଜୀବନ। ତାକୁ କିଏ ବୁଝେଇବ, ଦୈବ ତା ପ୍ରତି ଅବିଚାର କରିଛି। ମମତାମୟୀ ମା ଠାରୁ ତାକୁ କରିଦେଇଛି ଅଲଗା। ଆଉ ବାବୁ, ବାବୁ, ହଁ। ମୋ ଦିଦି ତ ଭଲ ଲାଗିଥିଲା। ବାବା, ବାବୁ। ଆଚ୍ଛା। ପରିବାର ଏବଂ ସାଥୀ ଯାତ୍ରୀଙ୍କ ସହିତ କୁନି ଶିଶୁଟି ବି ବାହାରିଥିଲା ଗନ୍ତବ୍ୟସ୍ଥଳ। ସୌଭାଗ୍ୟବଶତଃ ସେ ସିନା ବଞ୍ଚିଗଲା, ହେଲେ ଅଫେରା ରାଇଜକୁ ଚାଲିଗଲେ ମା ଏବଂ ଭାଇ। ଉଦଳାରୁ ଭୁବନେଶ୍ୱର ଗଲା ବାଟରେ ସୋରରେ ବସ୍କୁ ପଛପଟୁ ଧକ୍କା ଦେଇଥିଲା କୋଇଲା ବୋଝେଇ ଟ୍ରକ୍। ଫଳରେ ବସ୍ଟି ଭାରସାମ୍ୟ ହରାଇ 10 ଫୁଟ ତଳକୁ ଖସି ପଡ଼ିଥିବା ବେଳେ ଛଅ ଜଣଙ୍କ ମୃତ୍ୟୁ ହୋଇଛି। 10ରୁ ଅଧିକ ଆହତ ଥିବାବେଳେ ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଦୁର୍ଘଟଣାରେ ଗଭୀର ଶୋକ ପ୍ରକାଶ କରିବା ସହିତ ପରିବାର ବର୍ଗଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପଛପଟୁ ଗୋଟେ ଟ୍ରକ୍ଟା ଧକ୍କା ମାରିଲା। ବସ୍ରେ ଫୁଲ୍ ଥିଲେ, ବସ୍ ଭିତରେ ଥିଲେ, ଏତେ ତ ଜାଣିପାରିଲିନି। ଯାହା ଜଣାପଡୁଛି, ବସ୍ଟି ତାର ମାଣିତ୍ରୀରୁ ଭୁବନେଶ୍ୱର ଯିବା ସମୟରେ ଗୋଟେ ଟ୍ରକ୍, ଲୋଡେଡ୍ ଟ୍ରକ୍ ଆସିକି ପଛପଟରୁ ପିଟି ଦେବାରୁ ଡ୍ରାଇଭର ଭାରସାମ୍ୟ ହରାଇକି ବ୍ରିଜ ତଳକୁ ଖସି ଯାଇଛି। ସେଠି ଛଅ ଜଣ ସ୍ପଟ୍ ଡେଥ୍ ହେଇଛନ୍ତି। ସ୍ପଟ୍ ଡେଥ୍ ଡେଡ୍ ବଡି ଅଛି ସେଠି। ଆଉ 30-40 ଜଣ ଯେଉଁ ମାଇନର ଇଞ୍ଜୁରି ହେଇଛନ୍ତି, ସେଠି ମୋର ଛଅ ଜଣିଆ ଟିମ୍, ଗୋଟେ ଡାକ୍ତରୀ ଟିମ୍ ଅଛି। ଜିଲ୍ଲା ପାଇଁ ଗୋଟେ ବଡ଼ ବିପତ୍ତି। ସେଥିପାଇଁ ଆମେ ସମସ୍ତେ ଆଲର୍ଟ ହେଇକି ରହିଛୁ। ମୋର ସବୁ ଷ୍ଟାଫ୍ ସମସ୍ତେ ଆଲର୍ଟ ହେଇକି ଅଛନ୍ତି। ଶନିବାର ସିନ୍ଦୁରା ଫାଟିବା ପୂର୍ବରୁ ଆହୁରି କିଛି ଜୀବନର ଦୀପ ଲିଭି ଯାଇଥିଲା ଦୁର୍ଘଟଣାରେ। ସୁବର୍ଣ୍ଣପୁର, ବସ୍ତା, ଜଳେଶ୍ୱର, କେନ୍ଦ୍ରାପଡ଼ା ଏବଂ କେନ୍ଦୁଝରରେ ଘଟିଥିବା ପୃଥକ ପୃଥକ ଦୁର୍ଘଟଣାରେ 13ରୁ ଅଧିକ ଜୀବନ ଯାଇଥିବା ବେଳେ ବହୁ ଲୋକ ଆହତ ହୋଇଛନ୍ତି। ସୋରରୁ ତପଧନ ବାରିକଙ୍କ ସହ ବ୍ୟୁରୋ ରିପୋର୍ଟ, ନନ୍ଦିଘୋଷ ଟିଭି।